ବିରତି ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ସମ୍ପର୍କର ଡୋରିକୁ ପୁଣି ଥରେ ସ୍ୱାଗତ। ଭାଇ ଭଉଣୀ ମଧ୍ୟରେ ଆତ୍ମୀୟତା ସନ୍ତକ ରାକ୍ଷୀ। ରାକ୍ଷୀକୁ ନେଇ ଆମ ପାରିବାରିକ ଜୀବନ ତଥା ସାମାଜିକ ଜୀବନ ଯେତିକି ଦୃଢ଼ ସେତିକି ମଧ୍ୟ ସ୍ୱତନ୍ତ୍ର। ସମ୍ପର୍କ ଡୋରି ରାକ୍ଷୀଟିଏ କିଣିବା ପାଇଁ ଭଉଣୀ ଆଜି ବ୍ୟଗ୍ର, ଭାଇ ମଧ୍ୟ ଅପେକ୍ଷାରତ। ରାକ୍ଷୀ ପୂର୍ଣ୍ଣିମା ପାଇଁ ବଜାର ଏବେ ସରଗରମ। ଏ ସମ୍ପର୍କ ଅତୁଟ ସମ୍ପର୍କ, ଏ ସମ୍ପର୍କ ନିହର ସମ୍ପର୍କ। ଏ ସଂସାରର ସମସ୍ତ ଭଉଣୀ ନିଜ ଆଦରର ଭାଇ ହାତରେ ରକ୍ଷା ବନ୍ଧନର ସୂତାଟିଏ ବାନ୍ଧି ଲୋଡ଼ିଥାଏ ସୁରକ୍ଷାର ପ୍ରତିଶ୍ରୁତି। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଖୋଲିଛି 2000ରୁ ଅଧିକ ଛୋଟ ବଡ଼ ରାକ୍ଷୀ ଦୋକାନ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁହାଇଲା ଭଳି ରାକ୍ଷୀ ପସରା ମେଲିଛି ଏଠାରେ। ଯୁବପିଢ଼ିଙ୍କ ପାଇଁ ଷ୍ଟୋନ୍ ବ୍ରେସଲେଟ୍ ରାକ୍ଷୀ ମିଳୁଥିବା ବେଳେ କୁନି କୁନି ପିଲାଙ୍କ ପାଇଁ ବିଭିନ୍ନ ରଙ୍ଗର ଏବଂ କାର୍ଟୁନ୍ ରାକ୍ଷୀ ମିଳୁଛି। ମୋ ଭାଇ ମୋ ପାଇଁ ସବୁଠୁ ମୂଲ୍ୟବାନ, ଆଉ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସେ, କାରଣ ବର୍ଷକେ ଥରେ ଆସେ, ଯେହେତୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରତ୍ୟେକଟି ଭଉଣୀମାନେ ସମସ୍ତଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ଆଉ ରାକ୍ଷୀ ପୂର୍ଣ୍ଣିମା ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତାର ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳ ପାଇଁ ଥାଉ। ଯା ହଉ, ସେ ମୋ ପାଇଁ ବହୁତ ମୂଲ୍ୟବାନ, ମୋ ବାବା ମାମାଙ୍କ ଠାରୁ ବି ମୋ ଭାଇ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅଭିନନ୍ଦନ, ସମସ୍ତଙ୍କୁ ମୋର ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କଠୁ ଗୁରୁତ୍ୱପୂର୍ଣ୍ଣ କିଛି ବି ନୁହଁ, ଭାଇ ସବୁ ଇଚ୍ଛାକୁ ପୂରଣ କରିଥାଏ, ବି ବାପା ମାଆଙ୍କ ଠାରୁ ବି ଭାଇ ସବୁ ଇଚ୍ଛାକୁ ପୂରଣ କରିଥାଏ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ବନ୍ଧନ ଭାଇ ଭଉଣୀଙ୍କ ସମ୍ପର୍କ ଉପରେ। ଭାଇ ଭଉଣୀଙ୍କ ସମ୍ପର୍କ ଦୁନିଆରେ ସବୁଠୁ ଭଲ ସମ୍ପର୍କ। ଭାଇ ଭଉଣୀ ସମ୍ପର୍କ ଏମିତି ସମ୍ପର୍କ ଯେ ଯିଏକି ଜୀବନର ପ୍ରତି ମୁହୂର୍ତ୍ତରେ ଭାଇ ଭଉଣୀ ସମ୍ପର୍କ ଭଳି ଆଉ କେଉଁ ସମ୍ପର୍କ ନାହିଁ। ଭାଇ ଭଉଣୀ ଦୁନିଆରେ ସବୁଠୁ ବଡ଼ ଏମିତି ଏକ ବନ୍ଧନ ଯାହା ଜନ୍ମ ଜନ୍ମ ପାଇଁ ଅମୂଲ୍ୟ। ଏମିତି ଏକ ଡୋରି ଯାହା ମୂଲ୍ୟ ଜହ୍ନ ଏବଂ ତାରାକୁ ମଧ୍ୟ ତୁଳନା କରାଯାଇପାରିବ ନାହିଁ। ରାକ୍ଷୀ ବର୍ଷକର ଦିନଟିଏ ଭାଇ ଭଉଣୀଙ୍କର ସମ୍ପର୍କକୁ ସ୍ମରଣ କରିବା ସହ ସ୍ମରଣ କରାଇଦିଏ ମଣିଷର ସ୍ୱାଭାବିକ ଆତ୍ମୀୟତାର ବଳୟ ସମ୍ପର୍କରେ। ରାକ୍ଷୀ ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏତିକି କାମନା ସହ ଆମର ବିଶେଷ କାର୍ଯ୍ୟକ୍ରମ ସମ୍ପର୍କର ଡୋରିକୁ ଏଇଠି ରଖୁଛି। ନମସ୍କାର।